ଶିଷ୍ୟୋପଦେଶେନ ଦୁଷ୍ଟା ସ୍ତ୍ରୀ ଭରଣେନ ଚ ଦୁଃଖିତୌ ସମ୍ପ୍ରୟୋଗେଣ ପଣ୍ଡିତୋପ୍ୟ ପ୍ରସିଦ୍ଧତି। ଅର୍ଥାତ୍ ମୂର୍ଖକୁ ଉପଦେଶ ଦେଲେ, ଦୁଷ୍ଟ ସ୍ତ୍ରୀ ବା ବ୍ୟଭିଚାରୀ ସ୍ତ୍ରୀର ଭରଣ ପୋଷଣ କଲେ, ସଦା ଦୁଃଖୀର ସାହାଯ୍ୟ କଲେ, ବୁଦ୍ଧିମାନ ବ୍ୟକ୍ତି ମଧ୍ୟ ଦୁଃଖୀ ଜୀବନଯାପନ କରିଥାନ୍ତି। କିପରି ଆସନ୍ତୁ ଦେଖିବା। ମୂର୍ଖକୁ ଉପଦେଶ ଦେଲେ ମୂର୍ଖ ଲୋକ ଏହାକୁ ବୁଝିପାରନ୍ତି ନାହିଁ, କିମ୍ବା ସେମାନେ ଏହାକୁ ସଠିକ୍ ଭାବେ ଆପଣଙ୍କର ଉପଦେଶକୁ ସଠିକ୍ ଭାବେ କାର୍ଯ୍ୟର ବ୍ୟବହାର କରିପାରନ୍ତି ନାହିଁ। ଯଦି ବା ସେମାନେ ଉପଦେଶ ଦେଇଥିବା ବ୍ୟକ୍ତିକୁ ନିଜର ହିତାକାଂକ୍ଷୀ, ଶୁଭାକାଂକ୍ଷୀ ବା ଭୟରେ ହେଉ କିମ୍ବା ଭଲ ପାଇବା କାରଣରେ ହେଉ ତାଙ୍କର କଥାକୁ ଉପଦେଶକୁ ପାଳନ କରିବା ପାଇଁ ଚେଷ୍ଟା କରିଥାନ୍ତି, କିନ୍ତୁ ନିଜର ନିର୍ବୋଧତା ଅଜ୍ଞତା ଯୋଗୁଁ ତାହାର ବିପରୀତ ଫଳ ଲାଭ କରିଥାନ୍ତି, ଯାହାଦ୍ୱାରା ସେମାନେ ଲାଭ ପାଇବା ବ୍ୟତୀତ କ୍ଷତିର ସମ୍ମୁଖୀନ ହୋଇଥାନ୍ତି ଏବଂ ସେଥିପାଇଁ ଆପଣଙ୍କୁ ମଧ୍ୟ ଦାୟୀ କରିଥାନ୍ତି ଏବଂ ସେମାନଙ୍କ ପାଇଁ ଆପଣ ମଧ୍ୟ କ୍ଷତି ସହିପାରନ୍ତି, ବିପଦରେ ପଡ଼ିପାରନ୍ତି। ସେହିପରି ଦୁଷ୍ଟ ସ୍ତ୍ରୀ ଭରଣ କେମିତି? ଯଦି ଏକ ଦୁଷ୍ଟ ସ୍ତ୍ରୀ ଲୋକ ବା ବ୍ୟଭିଚାରିଣୀ ସ୍ତ୍ରୀ ଲୋକକୁ ଆପଣ ଅନୁକମ୍ପା ବଶତଃ କିମ୍ବା କୌଣସି ଦୟା ଦେଖାଇ ଆପଣ ତାକୁ ସାହାଯ୍ୟ କରୁଛନ୍ତି, ତେଣୁ ଭରଣ ପୋଷଣ କରୁଛନ୍ତି କିମ୍ବା ତାଙ୍କୁ ଆର୍ଥିକ ସହାୟତା କରୁଛନ୍ତି, ତେଣୁ ଆପଣ ମିଥ୍ୟା ଅପବାଦର ଶିକାର ହେବେ ଏବଂ ଆର୍ଥିକ ସହାୟତା ମଧ୍ୟ କରିବା ଦ୍ୱାରା ଆପଣଙ୍କର ଆର୍ଥିକ ହାନି ଘଟିବ। ସେହିପରି ସଦା ଦୁଃଖୀ, ଯିଏକି ସମସ୍ତ ସମ୍ପତ୍ତି ହରାଇଥିବା ବ୍ୟକ୍ତି, ନାନାଦି ରୋଗରେ ପୀଡ଼ିତ ହୋଇଥିବା ବ୍ୟକ୍ତି, ବାରମ୍ବାର ପୀଡ଼ିତ ହେବା ଦ୍ୱାରା ସେମାନଙ୍କର ଆର୍ଥିକ ସଙ୍କଟ ଲାଗି ରହିଥାଏ ଏବଂ ଦାରିଦ୍ର୍ୟତା ଭୋଗ କରିଥାନ୍ତି। ଆପଣ ସେଭଳି ଲୋକକୁ ଯଦି କୌଣସି ଦୟା ଦେଖାଇ କିମ୍ବା ସେମାନଙ୍କ ଉପରେ ଅନୁକମ୍ପା କରି ଆପଣ ତାଙ୍କୁ ସାହାଯ୍ୟ କରନ୍ତି, ତେଣୁ ସେ କ'ଣ କରିବେ ନା କିଛି ସମୟରେ ଦେଖାଯାଏ ସେମାନେ ଆପଣଙ୍କର ଅଯାଚିତ ସାହାଯ୍ୟକୁ ସେମାନେ ତାଙ୍କର ଅଧିକାର ବୋଲି ବେଳେବେଳେ ଭାବି ନିଅନ୍ତି। ତେଣୁ ଆପଣ ଯଦି ସାହାଯ୍ୟ କରିବାରେ କେବେ ବି କୌଣସି ଟିକେ କମି ରହିଥିଲା, ସେମାନେ ଆପଣଙ୍କର ଅପବାଦ ଅପପ୍ରଚାର କରିବା ପାଇଁ ମଧ୍ୟ ପଶ୍ଚାତାପ କରିନଥାନ୍ତି ଏବଂ ସେମାନେ ସର୍ବଦା ଆପଣଙ୍କ ଠାରୁ ଅର୍ଥ ପାଇବାର ଆଶା ଏବଂ ସାହାଯ୍ୟ ପାଇବାର ଆଶା ପାଇଁ ଲାଳାୟିତ ରୁହନ୍ତି। ତେଣୁ ସେମାନଙ୍କୁ ସାହାଯ୍ୟ କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସହାୟତା ମଧ୍ୟ ଆର୍ଥିକ ମାନଦଣ୍ଡ ଖରାପ ହୋଇଥାଏ ଏବଂ ଆପଣ ସର୍ବଦା ଦୁଃଖ ଅନୁଭବ କରିଥାନ୍ତି।